ନମସ୍କାର ସାଙ୍ଗମାନେ, ମୁଁ ଲୁସି। ମୁଁ ଆଜି ଗୋଆ ବିଚ୍ ବିଷୟରେ ଆପଣଙ୍କୁ କିଛି କହିବାକୁ ଯାଉଛି। ଗୋଆ ବିଚ୍ ଏକ ଅନ୍ୟତର ବିଚ୍ ଯାହା ନା ବହୁତ ହି ଖରାପ। ଖାଲି ଲଭ୍ ଏସବୁ ଜିନିଷ ପାଇଁ ଏଇଟା ଫେମସ୍। ବାହାଘର ପରେ ଗୋଆ ନୂଆ ନୂଆ କପୁଲ ଯାଆନ୍ତି ଗୋଆ ବିଚ୍କୁ। ଗୋଆ ବିଚ୍ ଯେଉଁଟାକି ଗୋଆ ଡିଷ୍ଟ୍ରିକ୍ଟ ସ୍ଥିତ ଗୋଆ ଷ୍ଟେଟ୍ରେ ଅଛି। ଗୋଆ ଏକ ବଢ଼ିଆ ଟାଉନ୍, ଯେଉଁଠିକାର ସୁନ୍ଦରୀଙ୍କ ବିଷୟରେ କହିବା ଏକ ସମ୍ପୂର୍ଣ୍ଣ ବଢ଼ିଆ କଥା। ଆମେ ବର୍ଣ୍ଣନା ବି କରିପାରିବାନି ସେଠିକା ସୁନ୍ଦରୀମାନଙ୍କ ବିଷୟରେ। ରସିଆନ୍ ମାନେ ପ୍ରତିବର୍ଷ ଖିଞ୍ଚି ପଳେଇ ଆସନ୍ତି ଆମ ଗୋଆ ବିଚ୍ ଆଡ଼କୁ। ଗୋଆ ବିଚ୍ ଭାରତର ଏମିତି ଏକ ଜାଗା ଯେଉଁଠିକାର ନାଇଟ୍ ଲାଇଫ୍ ଏନ୍ଜୟ କରିବା ପାଇଁ ବହୁତ ଯୁବକ ଯୁବତୀ ଦେଶର ଅନୁକୋଣ କୋଣରୁ ଚାଲି ଆସନ୍ତି। ନା କି ଖାଲି ଦେଶ ବିଦେଶରୁ ବି ରସିଆନ୍ ମାନେ ଶସ୍ତାରେ ମଜା କରିବା ପାଇଁ ଏଇଠି ଆସନ୍ତି। ଚାଲନ୍ତୁ ଆଜି ଆମେ ଗୋଆ ବିଚ୍ ବିଷୟରେ କିଛି ଜାଣିବା। ଗୋଆ ବିଚ୍ ଏକ 33 କିଲୋମିଟର ଫେଲିଥିବା ଯେଉଁଠିକି ରସିଆନ୍ ମାନେ ଆସି ସୁଇମିଂ କରିବାକୁ ମଜା ଆସେ। ଏଠିକାର ବାଗା ବିଚ୍ ବହୁତ ହି ଅଧିକ ଫେମସ୍। ବାଗା ବିଚ୍ରେ ଆସିବା, ନଡ଼ିଆ ପାଣି ପିଇବା, ଆମର ହେଉଛି ବିଚ୍ରେ ବୁଲିବା ସମସ୍ତଙ୍କୁ ପସନ୍ଦ। ଏଠିକାର ମସାଜ ବହୁତ ହି ଅଧିକ ପପୁଲାର। ଆଉ ନାଇଟ୍ ଲାଇଫ୍ରେ ଡିଜେ ଲାଇଫ୍ କଥା କହିବା ତ ବହୁତ କଷ୍ଟକର। ଯିଏ ଯାଇଛି ସିଏ ଜାଣିଛି ବେଷ୍ଟ ନାଇଟ୍ ଲାଇଫ୍, ଯେଉଁଠି ମଦରୁ ନେଇକି ସବୁକିଛି ବହୁତ କମ୍ ଦାମରେ ମିଳେ। କଲେଜ ୟୁଥ୍ ପାଇଁ ୱାନ୍ସ ଏ ଲାଇଫ୍ ଟାଇମ୍ ଏନ୍ଜୟ କରିବା ପାଇଁ ବଢ଼ିଆ ଜାଗା। ଆପଣ ବି କେବେ ଗୋଆ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଆ ଏକ ଏମିତି ଜାଗା ଯେଉଁଠିକି ଆପଣଙ୍କୁ ମନ ଲୁଭେଇଯିବ ଆଉ ଆପଣଙ୍କୁ ବହୁତ ଭଲ ବି ଲାଗିବ। ଗୋଆର ଡିଷ୍ଟ୍ରିକ୍ଟ 33 କିଲୋମିଟରରେ ଫେଲିଅଛି। 33,000 କିଲୋମିଟରରେ ଫେଲିଅଛି। ତାର ଟାଉନରେ ବହୁତ ଗୁଡ଼ାଏ ଚର୍ଚ୍ଚ ଅଛି ଯେଉଁଠି ବୁଲିବା ପାଇଁ। ଆଉ ଗୋଆର ଟିଣ ପଇଣ ଆପଣ ଏତେ ମୋତେ ପିଇଛନ୍ତି କି ନାହିଁ କମେଣ୍ଟ କରି ମୋତେ କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ।